ସମଳେଶ୍ୱରୀ କିଏ? ସତରେ କ'ଣ ମା ପାର୍ବତୀ ଏବେ ସମଳେଶ୍ୱରୀ ଦେବୀଙ୍କ ନାମରେ ପୂଜା ପାଉଛନ୍ତି ସମ୍ବଲପୁରରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସତରେ କ'ଣ ରହିଛି ସମ୍ବଲପୁରର ସମଳେଶ୍ୱରୀ ମାଙ୍କ ରହସ୍ୟ? ପ୍ରଥମେ ସମ୍ବଲପୁର ପାଟନା ରାଜ୍ୟ ହିସାବରେ ଜଣାଯାଉଥିଲା। ପାଟନା ରାଜାଙ୍କ ଦୁଇଟି ପୁତ୍ର ଥିଲେ, ଜଣେ ହେଲେ ନରସିଂହଦେବ ଏବଂ ଛୋଟ ଭାଇ ବଳରାମ ଦେବ। ପାଟନା ରାଜାଙ୍କ ମୃତ୍ୟୁ ପରେ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଉ ଦୁଇ ଭାଗକୁ ଦୁଇ ଭାଇମାନଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟନ କରାଗଲା। ବଳରାମ ଦେବଙ୍କୁ ଦିଆଗଲା ହୁମା ରାଜ୍ୟ। ହୁମା ରାଜ୍ୟରେ ଚାଉଁରପୁର ନାମକ ଏକ ଗ୍ରାମ ଥାଏ। ସେଠାକାର ଜଣେ ବ୍ୟକ୍ତି ଯାହାର ନାମ ଥିଲା ଛାଲୁ, ଯିଏକି ଜଣେ ଅନାଥ, ନା ଥିଲେ ତାର ବାପା ନା ଥିଲେ ତାର ମା, ସେ ସେହି ଗାଁର ଗଅଁତିଆଙ୍କ ଘରେ ଗାଈ ଚୋରୁଆଳି ହିସାବରେ କାମ କରୁଥାଏ। ଯେତେବେଳେ ଛାଲୁର ବୟସ ଯୌବନ ଅବସ୍ଥାକୁ ଆସିଲା, ସେ ରଙ୍ଗୀ ନାମକ ଏକ ସ୍ତ୍ରୀ କନ୍ୟାକୁ ଭଲ ପାଇ ଘରକୁ ଧରି ଆଣିଲା, ଆଉ ସେଦିନଠୁ ସେ ଗଅଁତିଆଙ୍କ ଘରେ କାମ କରିବାକୁ ଗଲା ନାହିଁ, ଅର୍ଥାତ୍ କାମ କରିବା ଛାଡ଼ିଦେଲା। ଏମିତିରେ ସବୁ ଠିକ୍ ଚାଲିଥାଏ। ଥରେ ଗ୍ରୀଷ୍ମ ଋତୁ ଅର୍ଥାତ୍ ଖରା ମାସରେ କେନ୍ଦୁ ତୋଳିବା ପାଇଁ ସେମାନେ ଦୁହେଁ ମହାନଦୀ ପାଖ ଜଙ୍ଗଲକୁ ଯାଇଥିଲେ। ଗଛ ଉପରକୁ ଚଢ଼ିଲା ଛାଲୁ ଏବଂ ତଳେ ତା ସ୍ତ୍ରୀ ମାନେ ରଙ୍ଗୀ କେନ୍ଦୁ ସାଉଁଟୁଥାଏ। ଠିକ୍ ଏହି ସମୟରେ ଖରାର ଉତ୍ତାପ ସହ୍ୟ କରି ନପାରି ଛାଲୁ ଗଛ ଉପରୁ ତଳକୁ ପଡ଼ିବ। ରଙ୍ଗୀ ଦେଖି କ'ଣ କରିବ ତାକୁ ଆଉ କିଛି ବାଟ ଦିଶିଲା ନାହିଁ। ସେ ମହାନଦୀକୁ ଯାଇ ନିଜ ପଣତ କାନିକୁ ମହାନଦୀର ପାଣିରେ ଓଦା କରି ଆଣି ଛାଲୁର ମୁହଁରେ ଚିପିଦେଲା। ସେହି ପଣତ କାନିରୁ ଝରିଥିବା ପାଣିରୁ ଦୁଇ ଢୋକ ପାଣି ପିଇ ଦେବାରୁ ତାର ଚେତା ଆସିଲା, କିନ୍ତୁ ଗଛରୁ ପଡ଼ିଯାଇଥିବା ଯୋଗୁଁ ତା ମେରୁହାଡ଼ ଭାଙ୍ଗି ଯାଇଥିଲା। ସେ ଆଉ ସେଠାରୁ ଘରକୁ ଚାଲି ଚାଲି ଯିବା ପାଇଁ ଅସମର୍ଥ। ସେଥିପାଇଁ ରଙ୍ଗୀ ତା କାନ୍ଧରେ ଛାଲୁକୁ ପିଠେଇ ଘରକୁ ନେଇ ଆସିଲା। ଏମିତିରେ ସ୍ୱାମୀ ରୁଗ୍ଣ, କାମ କରିବାରେ ଅସମର୍ଥ, ସେଥିପାଇଁ ରଙ୍ଗୀ ବହୁତ ଜାଗାରେ କାମ ଖୋଜିଲା, କିନ୍ତୁ ତାକୁ କୌଣସି ପ୍ରକାର କାମ ମିଳିଲା ନାହିଁ। ଶେଷରେ ସେ ଭିକ୍ଷାବୃତ୍ତି କରି ସେ ଦୁହେଁ ଚଲିଲେ। ଏମିତି ଅନେକ ଦିନ ଗଲା। ତିନି ଦିନ ତିନି ରାତି ଧରି ପ୍ରବଳ ମାତ୍ରାରେ ବର୍ଷା ହେଲା। ଏପଟେ ରୁଗ୍ଣ ସ୍ୱାମୀ, ଆଉ ଗୋଟେ ପଟେ ରଙ୍ଗୀର ଘର ଘର ଯାଇ ଭିକ୍ଷାବୃତ୍ତି କରି ଆଣିବା ଖାଦ୍ୟରେ ଘର ଚଳିବା। ପ୍ରବଳ ବର୍ଷା ଯୋଗୁଁ ଭିକ୍ଷାବୃତ୍ତି କରିବା ଅସମ୍ଭବ, କାରଣ ରଙ୍ଗୀ ଯାହା ଘରକୁ ବି ଯାଇ କବାଟ ବାଡ଼ାଉ ଥାଏ, କେହି ବି ତା କଥା ଶୁଣୁନଥିଲେ। ଏମିତିରେ ସେ ଘରକୁ ଫେରି ଆସି ମୁଣ୍ଡରେ ହାତ ଦେଇ ବସିଲା। ଠିକ୍ ସେହି ସମୟରେ ତା ବାମପଟ ହାତରେ ସେ ଏକ ରୂପାର ମୁଦି ପିନ୍ଧିଥାଏ। ମୁଦିକୁ ଦେଖି ସେ ଭାବିଲା ଯେ ଏହି ମୁଦିକୁ ମୁଁ ଯଦି ଆମ ଗାଁ କିମ୍ବା ଗାଁ ପାଖଆଖ କୌଣସି ସୁନାରୀ ପାଖରୁ ବିକ୍ରି କରି କିଛି ଖାଦ୍ୟ ସାମଗ୍ରୀ ଆଣି ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବି ତାହେଲେ ଭଲ ହୁଅନ୍ତା। ସେ ରୂପାର ମୁଦିକୁ ହାତରେ ଧରି ସଙ୍ଗେ ସଙ୍ଗେ ସେ ବାହାରିଗଲା ସୁନାରୀ ପାଖ। ଗାଁ ପାଖଆଖ ଗୋଟେ ସୁନାରୀ ଘରକୁ ଯାଇ ସେ ମୁଦିକୁ ବିକ୍ରି କଲା। ସେହି ମୁଦିରୁ ଯେତିକି ପଇସା ସେ ପାଇଲା, ସେ କିଛି ମାତ୍ରାର ସାମଗ୍ରୀ କିଣି ଆଣୁଥାଏ। ଏପଟେ ପ୍ରବଳ ବର୍ଷା, ମହାନଦୀ ବାଟ, ନଦୀ ବାଲି ଏବଂ ମାଟି ମିଶ୍ରିତ ରାସ୍ତାରେ ଯେତେବେଳେ ପାଦ ଦେଇ ଦେଇ ଗୋଟିଏ ପାଦ ଗୋଟିଏ ପାଦ ଗୋଟିଏ ପାଦ କରି ଆସୁଥାଏ, ହଠାତ୍ ତାର ପାଦ ଖସିଯାଇ ରଙ୍ଗୀ ମାଟିରେ ପଡ଼ିଗଲା ଏବଂ ସବୁ ଖୁଦ ଅର୍ଥାତ୍ ଚାଉଳ ମାଟିରେ ମିଶିଗଲା। ରଙ୍ଗୀକୁ ଆଉ କୌଣସି ବାଟ ଦିଶିଲା ନାହିଁ। ଏପଟେ ଛାଲୁ ଭୋକରେ ଉବୁଟୁବୁ ଏବଂ ଅନ୍ୟପଟେ ରଙ୍ଗୀର ଖୁଦ ମାଟିରେ ମିଶିଯିବା କଥା। ଏସବୁ କଥାକୁ ଭାବି ରଙ୍ଗୀ ଅଚେତ ହୋଇପଡ଼ିଲା। ଠିକ୍ ରଙ୍ଗୀର ଅଚେତ ହେବା ସମୟରେ ଜଣେ ଦେବୀ ଆସି ତାକୁ କହିଲେ, ଉଠ୍ ମା ଉଠ୍,
मु तोर स्वामी भक्ति रे प्रसन्न हेली उठ तुमको एही पुरी उपाय देबी जे तुमे आजीवन पर्यंत खाइले मध्य सरिबनी। एतिकी कही देवीटी उपाय कहिली। उपायटी हेला एही नदी बाटो दे तू पांच कोश जाए जा। पांच कोश परे तू एक विराट काय बालिकुद देखिबु। बालिकुद उपरे एक बड़ धरण साप थिबो। साप को देखि तू डरिबुनी। साप ता भावर से सुई थिबो तोते देखिले मात्रे से सांपटी ता वाटर से चली जीवो। जिते बेले से सांपटी सेठू चली जीवो तू बालिकुद उपर को चढ़ी जीवु। बालिकुद उपरे जो जगार साप सोई थिबो सेई सांपर तले जहा थिबो ताकू नेई तू पाखो आखो जे कोनोसी एक जहरी पाखरे मूल्यवान जिनिसटी को भंजाई खाई देखिबु तू मला पर्यंत सही संपत्ति को समाप्त करि पारिबु नाही। एतिकि सुनी सारिबा परे रंगीर चेता फेरिला। चेता फेरिबा परे से जेते बेले देखिला सेठारे आउ केही नथिले किंतु बाली उपरे सही स्थान रे दुईटी पाद पाद उपरे दुईटी मंदार फूल दिशुथे। हठात रंगी ताकू देखी आश्चर्य होई पड़िले। सही स्थानटे थिला चाउरपुर। एही सब देखी रंगी मनरे एक सकारात्मक भावना सृष्टि हेला। से आउ किछि ना भावी बाहरी पड़िला सही बालिकुद अभिमुखे। जेतेबेले पांचकोश रास्ता दे से बालिकुद पाखकु पहुँचिला देखिला एक विराट काय बालिकुद। बालिकुद उपरे सोइछि एक बुढ़ा सांप जहार गर्जन स स करि आसुथाय। मन पकैला सही देवीक वाणी आउ से सांप को नडरी से बालिकुद उपरकु चढ़ी चढ़ी गल। बालिकुद शीर्षर जेतेबेले से पहुँचिला सेठारे आउ से सांप नथिला। सांप तले जहा पाइला ताकू धरी से चलीगला जहरी पाख। जहरी पाखरु ताकू भंजाइला। भंजाई सरिया परे से घर को फेरिला। घरे देखिला तार रुग्ण स्वामी आउ रुग्ण अवस्था रे नाही। ता देह मध्य भल हो जाइथाय। सेठारे से माँ को स्मरणा कला एवं पूजा अर्चना रे लागि पड़िला। सब ठीक चली थाय। एमिति अनेक दिन गला। रंगीर परिवार हस खुशी रे चली थाय। ठीक एही समय रे हुमा राज्यर राजा बलराम देव को पाखकु गला रंगीर खबर। रंगीर सिरी को सही न पारी अहंकारी ग्रामवासी माने जाई राजांकु देथांती एही सब खबर जे रंगी महाजन मानंक घरु चोरी करूची किंबा डकायती करी बहुत धन अर्जन करी सारिची। राजा एही खबर पाई सारिबा परे संगे संगे सैन्य सामंत को पठाई रंगी को आनी बंदी रे रखे। किछि पचरा उचरा करिबा पूर्वरु से दिनर राजकार्य समय समाप्त होई जैथे। सेथि पई सही दिन ताकु किछि न पचारी ताकु बंदीशाला रे बंदी करि रखा गला। तापरे सही रातिर कथा रंगी बंदी रे रही भावु थाए मु कोन सतरे किछि भूल करि देइछि जेउथि पई कि मते राजा एठी मते बंदी करि रखिछंती। जदि भी किछि भूल करि थाए ताहेले मोर काली मृत्यु सुनिश्चित। एमिति भाबी बहुत डरी डरी रंगी रातिटा काटु थाए। पटे राजा निज रात्रि भोजन करी सोइबा पई जाउ थांती। जेतेबेले से सोइले स्वप्न रे आसी सेही देवी राजांकु कहिले रे रे बलराम देव जेउ स्त्री टिकु तु एबे बंदी करी आनी रखिचु तोर बंदी गृह रे संगे संगे जाई ताकु उद्धार कर। जेउ ग्रामवासी मना आसी तते रंगी उपरे मिथ्या खबर देइछंती सेमाने रंगीर सिरी को सही पारु नाहंती। रंगी जो सब धन अर्जन करिछि ताहा मु ताकु देइछि सेहिथि पई ताकु तु आउ कष्ट देना संगे संगे जाई ताकु ता गाँव रे ता बासगृह रे छाणिकी आसे। एतिकी कहि देवी स्वप्नरु चली गले। राजा हठात पलंकरु उठि संगे संगे छुटी गले सेही बंदीगृह। बंदीगृह को जाई देखिला मात्रके देखिबाकु पाइले जे रंगी को बंदी करी रखिबा बेले जेउ ताला लागिथिला सेही तालाटी भांगी की तले पड़ी जाइछि।
ଏବଂ ରଙ୍ଗୀକୁ ଯେଉଁ ବନ୍ଦୀ କଡ଼ା ଲଗାଯାଇଥିଲା ସବୁ କଡ଼ା ଆପେ ଆପେ ଖୋଲିଯାଇଛି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇପଡ଼ି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼ାରେ ବସାଇ ଛାଣି ଆସିଲେ ସେହି ଚାଉଁରପୁରର ତାର ବାସଗୃହରେ ତା ସ୍ୱାମୀ ପାଖରେ। ଏହାପରେ ରଙ୍ଗୀ ତାର ଘରକୁ ଫେରି ଖୁସି ହେଲେ। ଏମିତି ଅନେକ ଦିନ ଗଲା। ରାଜା ଭାବିଲେ ଯେ କିଏ ସେହି ଦେବୀ ଯିଏକି ମୋ ସ୍ୱପ୍ନକୁ ଆସି ରଙ୍ଗୀ ବାବଦରେ ଏତେ ସବୁ କଥା କହିଗଲେ, ଆଉ କିଏ ଏହି ରଙ୍ଗୀ ଯିଏକି ସେହି ଦେବୀଙ୍କ କୃପାର ଲାଭ ପାଉଛି। ଏହା ଭାବି ରାଜା ନିଜ ମନ୍ତ୍ରୀ ଦଳ, ସେନାପତି ଦଳ ଏବଂ ସୈନ୍ୟ ଦଳ ସହିତ ପୁଷ୍ପରଥକୁ ଧରି ବାହାରି ପଡ଼ିଲେ ସେହି ଦେବୀଙ୍କ ସନ୍ଧାନ। ବାଟରେ ପଡ଼ିବ ଘଞ୍ଚ ଜଙ୍ଗଲର ରାସ୍ତା। ବାଟରେ ଗଲାବେଳେ ରାଜା ଦେଖିଲେ କିଛି ଏମିତି ଦୃଶ୍ୟ ଯାହାକି ରାଜାଙ୍କ ମନକୁ ଥରାଇ ଦିଏ। ତାଙ୍କ ସହିତ ଯାଇଥିବା ବାଘ ଭଳିଆ କୁକୁରଙ୍କୁ ସାମାନ୍ୟ କେତୋଟି ଠେକୁଆ କୁକୁରମାନଙ୍କୁ ଦୌଡ଼ଉଥାନ୍ତି। ଏହା ଦେଖି ରାଜା ଭାବବିହ୍ୱଳ ହୋଇଗଲେ। ଭାବବିହ୍ୱଳ ହୋଇ ଗୋଟିଏ ଗଛ ତୋଳେ ସେ ଶୋଇପଡ଼ିଲେ। ଠିକ୍ ସେହି ଶୋଇବା ସମୟରେ ରାଜାଙ୍କୁ ପୁଣି ସ୍ୱପ୍ନ ହେଲା। ସ୍ୱପ୍ନରେ ଦେଖିଲେ ଯେ ମହାନଦୀ ମଧ୍ୟରେ ଗୋଟିଏ ଛୋଟ କୁଡ଼ିଆ ଘରେ ଘଣ୍ଟ ଏବଂ ଶଙ୍ଖର ଧ୍ୱନି ଶୁଭାଯାଉଛି। ରାଜା ସେଠାକୁ ଗଲେ, ଦେଖିଲେ ସେଠାରେ ଜଣେ ଦେବୀ ଆବିର୍ଭାବ ହୋଇଛନ୍ତି। ଦେବୀଙ୍କୁ ପଚାରିଲେ ରାଜା, ଆପଣ କିଏ ଏବଂ ଏଠାକୁ କାହିଁକି ଆସିଛନ୍ତି? ଦେବୀ ଉତ୍ତରରେ କହିଲେ, ମୁଁ ହେଉଛି ପ୍ରଭୁ ଶିବ ଶଙ୍କରଙ୍କ ଘରଣୀ ପାର୍ବତୀ। ତୁମେ କ'ଣ ଜାଣିବାକୁ ଚାହୁଁଛ ପଚାର। ରାଜା ପଚାରିଲେ, ହେ ଦେବୀ, କାହିଁକି ମୋ ରାଜ୍ୟରେ ତୁମେ ଆବିର୍ଭାବ ହୋଇଛ? ଉତ୍ତରରେ କହିଲେ ଦେବୀ, ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ଥରେ ପ୍ରଭୁ ଶିବ ଆଉ ମୁଁ ସ୍ୱର୍ଗକୁ ଭ୍ରମଣ ସକାଶେ ଯାଇଥିଲୁ। ସେଠାକାର ଦେବାଦେବୀମାନେ ଆମ୍ଭକୁ ନେଇ ଇନ୍ଦ୍ର ଦେବତାଙ୍କ ଆସନରେ ବସାଇଦେଲେ ଏବଂ ଆମ ପାଦ ଯୁଗଳକୁ ଧୋଇ ଆମକୁ ପୂଜାର୍ଚ୍ଚନା କଲେ। ଏହାପରେ ଇନ୍ଦ୍ରଙ୍କ ପତ୍ନୀ ସଚି ସେ ଆସି ସୁନା ଥାଳିରେ ସ୍ୱର୍ଗର ପାରିଜାତ ଫୁଲ ଆଣି ମୋ ଗଭାରେ ଲଗାଇଦେଲେ, ଯାହାକୁ ଦେଖି ମୁଁ ବହୁତ ଖୁସି ହେଲି। କିଛି ସମୟ ଗଲା, ଆମେ ସେଠାରୁ ଫେରି ଆସିଥାଉ। ଏସବୁ ଦେଖି ପ୍ରଭୁ ଶିବଶଙ୍କର କପଟ କରନ୍ତି। କପଟ କରି ସେ ନିଜର ଜଟାକୁ ଛିଣ୍ଡାଇ ଆଣି ଆଠ ଭାଗ କରିଲେ। ଆଠ ଭାଗ ଜଟାକୁ ଆଠଟି ସ୍ଥାନକୁ ଫିଙ୍ଗିଦେଲେ। ସେହି ଆଠଟି ଜଟା କୁଶର ରାଜ୍ୟର ଆଠଟି ଜାଗାରେ ପଡ଼ିଲା ଏବଂ ସେହି ଜାଗାକୁ ଏବେ ଅଷ୍ଟଲିଙ୍ଗ ବୋଲି କୁହାଯାଏ। ସେହି ଜାଗାଗୁଡ଼ିକ ହେଲା ନୀଲଜୀ, ସରଣ୍ଡା, ଅମ୍ବାଭନା, ହୁମା, ମାନେଶ୍ୱର, ଦେଓଗାଁ, ସ୍ୱର୍ଣ୍ଣା, ଗାଏସମା। ଏହିସବୁ ଦେଖି ମୁଁ ପ୍ରଭୁ ଶିବଶଙ୍କରକୁ କହିଲି, ଖାଲି କେବଳ ତୁମେ ଏଠି ପୂଜା ପାଇବ, ମୁଁ କାହିଁକି ନୁହେଁ? କହି ମା ପାର୍ବତୀ ତାଙ୍କ ଗଭାରେ ଲାଗିଥିବା ପାରିଜାତ ଫୁଲକୁ ଆଣି କୋଶର ରାଜ୍ୟର ସାତଟି ଜାଗାକୁ ଫିଙ୍ଗିଦେଲେ। ସେହି ସାତଟି ଜାଗା ମଧ୍ୟରୁ ଗୋଟିଏ ଜାଗା ହେଉଛି ସମ୍ବଲପୁର, ଯେଉଁଠାରେ କି ନିଜେ ପାର୍ବତୀ ବଡ଼ ଭଉଣୀ ରୂପରେ ପୂଜା ପାଉଛନ୍ତି, ଏବଂ ଅନ୍ୟ ଛଅଟି ହେଲେ ମାଣିକେଶ୍ୱରୀ, ପାଟଣେଶ୍ୱରୀ, ମେଟାକାନି, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ ଏବଂ ଚନ୍ଦ୍ରହାସିନୀ। ତାହେଲେ ଜାଣିଲୁ କାହିଁକି ମୁଁ ଏହି ସ୍ଥାନକୁ ଆସିଛି। ଏତିକି ଶୁଣି ରାଜା ମାଙ୍କ ପ୍ରଣିପାତ ହେଲେ। ମା କହିଲେ, ଏଠାରେ ସଂରେଇ ଅର୍ଥାତ୍ ମୋତେ ଏଠାରେ ତୁ ସମଲେଇ ନାମରେ ପୂଜା ଦେବୁ। ଏଠାରେ ମୋତେ ଶବରମାନେ ପୂଜା କରିବେ, ଆଉ ମୋ ନାଁରୁ ହିଁ ଏହି ଜାଗାର ନାମକରଣ କରିବୁ। ଏହାପରେ ରାଜାଙ୍କ ନିଦ ଭାଙ୍ଗିଯାଏ। ସେ ଚାରିଆଡ଼େ ନଜର ପକାଇବା ବେଳେ ଦେଖନ୍ତି ଗୋଟିଏ ସେମେଲ ଗଛ ତଳେ ଜଣେ ଦେବୀ ଛିଡ଼ା ହୋଇଥାନ୍ତି। ସେହିଦିନଠୁ ରାଜା ସେହି ଦେବୀଙ୍କୁ ସେହି ସ୍ଥାନର ଇଷ୍ଟ ଦେବୀ ଭାବରେ ପୂଜାର୍ଚ୍ଚନା କରିବା ପାଇଁ ଆରମ୍ଭ କରି ସେହିଦିନଠୁ ନେଇ ଆଜି ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ହୋଇଆସିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡ଼କ୍ସନକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ
ଭିଡ଼ିଓଟିକୁ ଲାଇକ୍ କରିଦେବେ, ପାଖରେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ମା ସୁନଲି, ଜୁହାର।